लागिला ना एतिक समय से ठिया कहिला बहुत खुशी लागिला आम गहणर आउ जने भक्त अछंती आसंतु स्वागत करिबा महाप्रभु को नाक चणा बड़ सुंदर देखंतु दर्शक बंधु आपण माने आज भक्त जरिया नाक चणा सदा बेले आपण देखुथिले पतित पावन पाखरे लागिथिबा नाक चणा को आउ अन्य समय देखुथिले केही नै कि गला बेले को सिंह द्वारे किंतु आज नाक चणा नहीं कि जाऊँगा जन भक्त को आप दर्शन करेणु प्रथम तो से नाक चणा को मथार लगे जेबे भी नहीं कि गला बेले कहीं भी मथार लगे कई मना करें ठियाजे जिते कम थाऊ छेणी की ट्रेन जाऊक टाइम हो गला कि भक्त जड़े नाक चणा नहीं जावायत जड़े हूँ से नहीं जदि किए कह महाप्रभु महाप्रभु आम टे मोटे चल विचल होनी से कह मुंड लगे से मुंड लगे निजे नहीं लगेदे पलैबे तेणु आज ये हूँ महाप्रभु नाक ये लगी थाए नाक चणा ये नाकुआसी नुहे कहीं चणा ना एपटे देखते ये हूँ गोलाकार देखुंटे ये आगे ये चणा सदृश तेणु ये हूँ नाक चणा बर्तमान आपण मुझे एपर्तंत आपण कथा नक आपण इंट्रोड्यूस नक आगे से नाक चणा को देखिकी बोल हो गली जिन सैयापर ये घर को जीव आप मन रखु पचर मुझे इंट्रोड्यूस नेबी कितु जो घर को नहीं पहुँचे ये लगी देखते फुल तुसी ये फुल लगी ये फुल ये किंतु सड़बनि आपको भल कि आप पल्ली पैक करके टांगीदे गोटे जगार देखिए सेमी सुखीज सड़बनि कारण महाप्रभु को अन्न सुखीगले निर्माल्य ये चिन्मय कैबल्य ये भी निर्माल्य सदृश ये मोटे सुखीबनि मानने सड़बनि सेमती सुखी कि बर्ष बर्ष धरी रही थी बहुत धन्यवाद आपड़ तेज कौन पर नौ कौन ये सब जाणी ना कहे कौट आ मो ना वासुदेव महापात्र मुझे खोर्धार आसती माँ वरुणीगढ़ पूजक आउ थे ये कही माँ वरुणीगढ़ वरुणीकर पूजक आउ थे जहा बहुत अच्छा से थरक आसी महाप्रभु को दर्शन करते अनुभूति भी किसी कही बढ़िया सुंदर कथा माँ वरुणीकर कथा मानने जहाकि मानने गड़जात एरिया पाइक जगह से अच्छा आपण आज नाकुआसी नाक चणा नहीं जाते या भितर बजाय मोर अनुभूति मानने मन मन एम सब देखे जो पतित पावन नाक चणा आ मोर गोटे स्वप्न भी देखी नाक चणा जगन्नाथ देखी पूरा मुझे दौड़ी जाऊँच मत पंडा मैंने जगिले पड़ेगा पड़ेगा मुझे पाखु छुईदी जगन्नाथ को तार से बहुत ईला मत प्रशासन पाखु आने कौन सब इन सब बहुत स्वप्न देखी नाक चणा मत जन आंडा दे मुझे स्वप्नटा देखिली तो मुझे भाविली प्रभु मत स्वप्न देखादे मुझे सतरे टी पाइबा चाहूँगी आईटा पाई मोर पगल आ सब सेवायत वरुणी मंदिर जा चिन्ह अच्छा भी कही बोली भाईना के मिल नाक चणा मत कहे सीए मत कह आस तुम भाग्य थी मिले सेमती तो रोनी प्राय से मिलूनी तपर आज ये आसती दर्शन करुँ मत से जड़े पंडा मुझे कहली मुझे नाक चणा ये मिले कि आज्ञा कह हाँ दे हजार टाँह दे कहली आज्ञा जहाँ दिहबी कहीकि नहींक आसली प्रभु युटा ही मोर अनुभूति मानने जहाँ चाहूल से मिलगला मत आज आउ आउटे अनुभूति अच्छी भौरी आमर जो भौरी एक एक घेरा प्रभु बुलवे तो मुझे सेवायत सहित चार्ट करी ह्वाट्सअप सी मत कह आज भौरी मुझे जानी आज देखुरी जयजना टी भौरी जित्रा बोली जनाऊे आउ मोरी बहुत इच्छा है माँ का पाखे थी माँ का सेवा कर संध्या धूप देवी मुझे कहली हाउ संध्या हम से जी मन मन भाविली तार घर भी जनइली मुझे कहली फोन कली मुझे कहली क्या गोटे पठा सी रही मंदिर मुझे पलैबी मुझे पूरी जी घर कह सब जाऊँ मुझे सप्ताह थे आस तो प्रभु डोरी लगे प्रभु आणुँच तार पूरा आस कहली घर घर सब मना कले सब पूरी सी रात मत चिड़िले खेली मो राग मैंने रागिक प्रभु को इट छोड़ कह प्रभु जहाँ भावुँ जहाँ हो मैंने घर मतलब सोधुंस मैंने तो भल कम कर खराब कम कर मत घर कम रागुच आउ घर मना कले ना छा साढ़े छटा है सन्या से खाली स्टाटस देखी महाप्रभु व्वालपेपर रखी फोन में भी देखी खाली मन मन कांदी कह प्रभु कि जी आज जी पूरी जी सतु सत सतटा टाइम है सन्या सतटा होगा अटोमेटिक घर का कहल पैंट सर्ट पिंधि बैक बाहर कली बो को मोर कह देखी आसली मुझे जाऊँ जी जहाँ बाबा मना करते मुझे कथा शुणिली आसली आसली भौरी जित्रा देखिली एक प्रभु बुलिले चंदन फंदन मुंड लगे पंच महादेव को सब महादेव मार्केश्वर महादेव लोकनाथ महादेव जम्बेश्वर कपाड़ मोचन नीलकंठ समस्त दर्शन सांत दर्शन समस्त दर्शन तापर पुणी बड़ सिंगार बेस रात दर्शन कर रूम नहीं सैड रही पूरा अलग प्रकार सर कहले सर लुम टाइम खेल मैंने प्रभु को जहाँ माग मैंने जहाँ भाव सत ही जहाँ भाव मुझा भावुँ मैंने लेट हो पाँच छः दिन पर हो प्रभु शुणुंत आ
ନାଇଁ ପ୍ରଭୁ ନିଶ୍ଚିତ ଶୁଣୁଛନ୍ତି। ଦେଖନ୍ତୁ ନାକ ଚଣା ନବା ସ୍ୱପ୍ନରେ ଦେଖିଲେ ଏବଂ ନାକ ଚଣା ଆସି ପାଇଗଲେ, ଗୋଟେ ସୁନ୍ଦର କଥା। ଆପଣ ଦେଖୁଛନ୍ତି ନାକ ଚଣାଟି ବହୁତ ସୁବିଧାରେ ପାଇଛନ୍ତି ଚିହ୍ନା ଥିଲେ ବୋଲି, କାରଣ ୟାର ମୂଲ୍ୟ ନାହିଁ, ଇଏ ଅମୂଲ୍ୟ। ସିନା ଟଙ୍କା ହଜାରେଟି ଦେଇଛନ୍ତି, ଆଜିକାଲି ସମୟକୁ ଦେଖିଲେ ହଜାରେ ଟଙ୍କା ସେ ତୁଳନାରେ କିଛି ନୁହଁ, କାରଣ ଇଏ ମିଳେନି ସହଜରେ। ତିନି ଠାକୁର ତିନୋଟି ନାକ ଚଣା ଲଗେଇ ଝିଅ ସେତିକି ନେଇକି ଆସିଲା ବେଳକୁ ଆଡ଼େ ନୋଟ୍ ଉଡ଼ୁଥିବ, ସେ ତ ଯାହାଙ୍କର ପାଳିଥିବ ସେଇ ହିସାବରେ ନେବେ। କିଏ ଦେଖାଇଦେଲାଣି ନାଲିଆ ନୋଟ୍ 2000, କାରଣ ଆଇ ମହାପୁରୁ ଆମକୁ ସେ କାହାକୁ ଦେବେ ଦେବେ ବିରକ୍ତ ସେ ଲାଷ୍ଟକୁ କହିଲେ ଛାଡ଼ିଦିଅ ତମେ ବାଡ଼ିଆ ବାଡ଼ିବନି, ମୁଁ ନେଇକି ଯାଉଛି ଆମ ଘର ରଖି। ସେ ନିଜେ ବି ଘର ରଖିବାକୁ ପାଇଁ ପାଆନ୍ତିନି, କାରଣ ରଖିବାକୁ ଭାରି ଚାହାନ୍ତି। ଯେମିତି ଆମର ଗୋଟେ ଭଲ କଥା ନାହିଁ, କୈବର୍ ତ ବୁହାଏ ମାଛ ଖାଏ କଙ୍କଡ଼ା, କାରଣ ସେଇଭଳି ଇଏ କେମିତି ଯୋଗ ପଡ଼ିଲା। ଯାହା ହଉ ହଜାର ଟଙ୍କାରେ ଆଜି ମହାପ୍ରଭୁଙ୍କର ଚିନ୍ମୟ ଯାହାକୁ ନେଇ। ଆଚ୍ଛା ୟାକୁ ନେଇକି ଘରେ କ'ଣ କରିବାର ବିଚାର? ମୋ ସାଙ୍ଗର ଗୋଟେ ସାଙ୍ଗ ଆସି ସିଏ ଫଟୋ ବାଇଡିଂ କରୁଛି, ତାକୁ କହିବି ଗୋଟେ ଭଲ କି ଫଟୋ ବାଇଡିଂ କରିକି ବନେଇକି ରଖିବ, ମୋତେ ଦେବ, ମୁଁ ଠାକୁରଙ୍କର ଓଳେଇବି, ଯାହା ଖୁସିଥିଲି ମିଳିଗଲା ଆଉ। ବଢ଼ିଆ କଥାଟିଏ। ଠାକୁରଙ୍କ ଘରେ କେଉଁ କେଉଁ ଠାକୁର ଅଛନ୍ତି? ଆମ ଘରେ ଶାଳଗ୍ରାମ ଅଛନ୍ତି, ଆଉ ଆମର ଗୋଟେ ଶିବମୂର୍ତ୍ତି ମୁଁ ଜେଜେବାପା ରଖିଛନ୍ତି, ବଡ଼ ଶିବମୂର୍ତ୍ତି, ଯେଉଁ ଶିବମୂର୍ତ୍ତି କହୁଛି ନାଗମୂର୍ତ୍ତି, ନାଗମୂର୍ତ୍ତି ଅଛନ୍ତି, ଆଉ ଲକ୍ଷ୍ମୀ ପ୍ରଭୁଙ୍କ ଜଗନ୍ନାଥ ବି ଅଛନ୍ତି, ସମସ୍ତେ କୃଷ୍ଣ ରାଧା ଆଉ ସବୁ ଫଟୋ ଏମିତି ଅଛି, ଆଉ ଗଣେଶଙ୍କ ବି ମୂର୍ତ୍ତି ଅଛି, ମା ମଙ୍ଗଳାଙ୍କର ବି ଅଛି, କିନ୍ତୁ ନାଗମୂର୍ତ୍ତି ଆମ ଘରେ ଅଛନ୍ତି ପିତ୍ତଳର। କାମ କରନ୍ତୁ, ଇଏ ନାକ ଚଣାଟିକୁ ଏମିତି ଜାଗାରେ ରଖିବେ ଯେମିତିକା ହଠାତ୍ ଗଲାବେଳକୁ, ଗୋଟେ ଘରୁ ବାହାରି ଗଲାବେଳକୁ କିମ୍ବା କେହି ବାହାରୁ ଘର ଭିତରକୁ ଆସିଲା ବେଳକୁ ସେ ଜାଗାରେ ପ୍ରଥମେ ନଜରଟି ୟାରି ଉପରେ ପଡ଼ିବ, ଏମିତି ଗୋଟେ ସିଷ୍ଟମ କରନ୍ତୁ, ବୁଝିଲେ କି? ମୁଁ ଏବେ ଯେଉଁ ସପ୍ତାହ ପୂର୍ବରୁ ଆସିଥିଲି ଭଉଁରୀ ବେଳକୁ, ଭଉଁରୀ ରାତି ରହିଲି, ଏଠି ସକାଳୁ ଗଲାବେଳକୁ ହୃଦ ବଲ୍ଲଭ ନେଇକି ଯାଇଥିଲି, ଏଠି ବିକ୍ରି ହେଉଥିଲା ଦୀପ ଦୋକାନ ସାଇଡ଼୍ରେ। ୟାଙ୍କର ତାହେଲେ ତ ମହାପ୍ରଭୁଙ୍କ ଅଳକାର ହୃଦ ପଦକ ତାକୁ କେଉଁଠି ରଖିଛନ୍ତି? ଅନୁଭୂତି କହିବି ବୋଲି ଭାବିଥିଲି ଏଇଟା ଆଣିକି, ବଟ୍ ଟାଇମ୍ ଟିକେ ଏପଟ ସେପଟ ହେଲା, ସେଇ ଟାଇମ୍ରେ ଅନୁଭୂତି ହେଉନଥିଲା, ତ ମୁଁ ବି ଟାଇମ୍ ସେଆଡ଼େ କାମ ଥିଲା ପଳେଇଲି, ନହେଲେ ସେ ହୃଦ ବଲ୍ଲଭ ଆଣିକି ଅନୁଭୂତି ଠାକୁରଙ୍କୁ ଗୋଟେ କହିଥାନ୍ତି। ସେ ହୃଦ ପଦକ ଘରେ କେଉଁଠି ରଖିଛନ୍ତି? ଘରେ ଠାକୁରଙ୍କ ଘରେ ରଖିଛି। ମୁଁ କାହିଁକି ଠାକୁରଙ୍କ ଘରେ ରଖିବା ପାଇଁ ଟିକେ ଆଗ୍ରହ କରୁନି, ଆପଣ ବି କାହାକୁ ପଚାରିବେ, ଏଇଟା ନିଜସ୍ୱ କଥା। ଇଏ ଏଠି ଶଙ୍କର ଭଗବାନଙ୍କର ଦର୍ଶନ ଅଛି, କାରଣ ସେଠି ନାଗ ଅଛି, ଶଙ୍କର ଭଗବାନ ଅଛନ୍ତି, ତେଣୁ ଶଙ୍କର ଭଗବାନଙ୍କ ପ୍ରସାଦ ଜଗନ୍ନାଥଙ୍କୁ ସମର୍ପଣ କରାଯାଏନି, ଜଗନ୍ନାଥଙ୍କ ପ୍ରସାଦ ଶଙ୍କର ଭଗବାନଙ୍କୁ ସମର୍ପଣ କରାଯାଏନି, ଦେବୀମାନଙ୍କୁ ସମର୍ପଣ କରାଯାଏ। ତେଣୁ ସେ ନ୍ୟାୟରେ ଇଏ ହେଉଛି ମହାପ୍ରଭୁଙ୍କର ଲାଗି ଜିନିଷ, ଇଏ ଚିନ୍ମୟ ଅବଡ଼ା ମାନେ ମହାପ୍ରସାଦୀ ମହାର୍ଦ୍ଧ, ତେଣୁ ୟାକୁ ଧରି ନିଅନ୍ତୁ, ୟାକୁ ଗୋଟେ ଜାଗାରେ ରଖନ୍ତୁ, ଏବଂ ହୃଦ ପଦକଟିକୁ ଏମିତି ଦୁଇପଟି ରଖନ୍ତୁ, ଘରୁ ଗଲାବେଳକୁ ଆପଣ ବାହାରି ଗଲାବେଳକୁ ଦେଖିବେ, ଘର ଭିତରକୁ ଲୋକ ଆସିଲା ବେଳକୁ ତା ଉପରେ ନଜର ପଡ଼ିବ, ପଦ ହୁଏ ନିଶ୍ଚିତ ଭାବରେ ସେ ଘରର ବାତାବରଣ ବଦଳିଯିବ। ବହୁତ ବହୁତ ଧନ୍ୟବାଦ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହେଁ? ମୁଁ ଜଗନ୍ନାଥ ମାନେ ଯେଉଁ ସବୁ ଲୋକଙ୍କୁ କହିବାକୁ ଚାହୁଁଛି, ଏଇ ଜୟ ଜନା ଟିଭି ମଧ୍ୟ ଲୋକ ଜଗନ୍ନାଥଙ୍କର ନୀତି କାନ୍ତି ସବୁ ମାନେ ପ୍ରଭୁ କ'ଣ ଜଗନ୍ନାଥ କ'ଣ ଲୋକ ଜାଣିନଥିଲେ, ଏଇ ଜୟ ଜନା ଟିଭି ଇଏରେ ବହୁତ କିଛି ଜାଣୁଛୁ, ବହୁତ କିଛି ଅନୁଭୂତି ଲୋକଙ୍କୁ ଶୁଣୁଛୁ, ସତରେ ପ୍ରଭୁ ଅଛନ୍ତି, ସତରେ କୃପା କରୁଛନ୍ତି, ଆଉ ସେମିତି ସିଏ ଜଗତର ଠାକୁର, ବ୍ରହ୍ମ ଠାକୁର, ଦାରୁ ବ୍ରହ୍ମ, ମୁଁ ତ ମାନେ ଏ ଜଗତ ମାନେ ପୃଥିବୀ ସାରା ହେଲେ ଜଣେ ମାଲିକ ସେ ଜଗନ୍ନାଥ, ଆଉ ଜଗନ୍ନାଥଙ୍କୁ ମନରେ ଭାବ, ଯାହା ହେଉଛି ଭଲ ପାଉ, ସତ ମୁଁ ବି ଭଲ ପାଉଛି, ମୁଁ ସପ୍ତାହ ଥରେ ଆଉଛି, ସପ୍ତାହ ଥରେ ନ 8 ଦିନ ଥରେ 10 ଦିନ ଥରେ ଯେମିତି ଡୋରି ଲାଗୁଛି ଆସୁଛି, ଆଉ ପ୍ରଭୁଙ୍କୁ ମନରେ ଭାବ, ଭଲ ପାଉ, ପ୍ରଭୁ ନିଜେ ଡାକିକି ଭିଡ଼ିକି ଆଣିବେ, ଡୋରି ଲଗେଇଦେବେ, ଆଉ ମୁଁ ବି ଆସୁଛି, ମାନେ ପୁରୀ ଯିବି ବୋଲି ମୁଁ ପାଗଳ, ଯେତେ କାମ ଥାଉ ଯାହା ଥାଉ କି କୁଆଡ଼େ କହିଯାଏ, ମୋର ପୁଣି ଜନ୍ମଦିନ, ବହୁତ ବହୁତ ଜନ୍ମଦିନ ମୁବାରକ, ଜନ୍ମଦିନ ବଧାଇ, ହାପି ବାର୍ଥଡେ। ଆପଣଙ୍କର ଜନ୍ମଦିନଟି ସୁଚାରୁ ରୂପରେ ଜୀବନ ସାରା ପ୍ରତ୍ୟେକ ଦିନ ହିଁ ଆପଣଙ୍କର ସତେ ଯେମିତି ଜନ୍ମଦିନ ଭଳି ଲାଗୁ, ଏବଂ ମହାପ୍ରଭୁ ଘଣ୍ଟ ଘୋଡ଼ି ରଖନ୍ତୁ, ଆଶୀର୍ବାଦ ମହାପ୍ରଭୁଙ୍କର ସଦାବେଳେ ଥାଉ। ଆଉ କେତେ କ୍ରମାଙ୍କ ଜନ୍ମଦିନ ଆଜି, କେତେ ବର୍ଷ? 24 ହେଲା ମୋତେ, 24। ଆଉ 24ତମ ଜନ୍ମ ଦିବସ ମହାପ୍ରଭୁ ଆଜି ଘରେ ଗଲା ପରେ କେମିତି କ'ଣ ସେଲିବ୍ରିଟି ଘରେ କିଛି କରୁଛନ୍ତି? ନାଇଁ, ଘରେ ପୂଜା କରିଥିଲେ, ଦିଅଙ୍କର ଆମର ପୂଜା ହେଇକି ବନ୍ଦା ବନ୍ଦା ହୁଏ, ଆଉ ସେମିତି ଆଉ କିଛି କେକ୍ ଫେକ୍ କଟାକଟି କରନ୍ତି, ଆମ ବ୍ରାହ୍ମଣ ଘର ନା, ଘରେ ସେମିତି ହୁଏନି। ଆଜ୍ଞା, ମୋତେ କହିବା ଦରକାର ନାହିଁ, କାହିଁ କହିଲେ ଯେଉଁ କେକ୍ ଫେକ୍ କାଟିକି ଯେଉଁ ପାଶ୍ଚାତ୍ୟ ଗାଲରେ ବୁଳାବୁଳି ଯେତିକି କ୍ରିମ୍ ନଷ୍ଟ କରନ୍ତିନି, ଆରେ ସେତିକି କାହାକୁ ଗରିବ ଗୁରୁବାଙ୍କୁ ଦେଇଦେଲେ ତା ପେଟ ଘୁରିଯିବ, ଆମ ନିଜସ୍ୱ କଥା, ଆପଣ ଭାବିବେ ଖରାପ କହିବି, ଆମ କାମ ତ ସେ ସ୍ପଷ୍ଟବାଦୀ ଆମେ ଆଉ
ଖରାପ ଲାଗୁଛି ଆପଣ ଲେଖି ଦେଉନାହାନ୍ତି ସାଇଡ଼୍ ହେଇଯିବି ମୋ କଥା ଭଲ ଲାଗୁନି ଆପଣ ବୁଝିପାରୁନାହାନ୍ତି ଅନଲାଇନ୍ ସେୟାର୍ ଆମକୁ ଜୟ ଟେନସନ୍ ଫ୍ରି ଟେନସନ୍ କାହିଁକି ପାଳିବ ଟେନସନ୍ ଗଏ ପେନସନ୍ ଲେନେ ହଁ ତେବେ ବଢ଼ିଆ କଥା ଟିକିଏ କହିଲେ ପୂଜାପୂଜି ଘରେ କରି ଚବିଶଟି ଦୀପ ଜାଳି ମହାପ୍ରଭୁଙ୍କୁ ପ୍ରାର୍ଥନା କରି ଯେମିତି ଦୀପଶିଖା ଆଗକୁ ଆଗକୁ ଅତି କରୁଛି ସେମିତି ଆମର ପ୍ରତ୍ୟେକ ଜୀବନର ମୁହୂର୍ତ୍ତ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଗତି କରୁ ଏ ହେଉଛି ଜନ୍ମଦିନର ବାକି ଆପଣ ଖାଇବା ପିଇବା ଶୁଦ୍ଧ ସାତ୍ତ୍ୱିକ ଯେତେ ଖାଉଛନ୍ତି ଖାଆନ୍ତୁ ଆଉ ପୁଣି ମହାପ୍ରଭୁଙ୍କ ନାକ ଚଣା ଯାଉଛି ଜନ୍ମଦିନରେ ବହୁତ ବହୁତ ଧନ୍ୟବାଦ ମୁଁ ଠାକୁରଙ୍କୁ ଜାଣିଥିଲି ମୁଁ ସାକ୍ଷୀ ଉପଳ ସତ୍ୟବୋଧି ହାଇସ୍କୁଲରେ ପାଠ ପଢ଼ୁଥିଲି ହାଇସ୍କୁଲ ମୋର ସତ୍ୟବୋଧି ହାଇସ୍କୁଲ ସାକ୍ଷୀ ଉପଳ ତ ମୋ ଭିଣେଇ ସେ ପୋଲିସରେ ଅଛନ୍ତି ଆଉ ସିଏ ତାଙ୍କ ସେକାଶ ମୁଁ ଏତେ ସବୁ ମାନେ ଜାଣିଲି ପ୍ରଭୁଙ୍କର ନୀତି କାନ୍ତି ସିଏ ଏଠି ଡ୍ୟୁଟିରେ ଥିଲେ ସିଏ ବଡ଼ ଭକ୍ତ ସିଏ ବହୁତ କିଛି ପାଇଛନ୍ତି ତାଙ୍କ ଅନୁଭୂତି ପ୍ରବଳ ସିଏ ଭାବନ୍ତି ଏଇଠି ଆସିବା ପାଇଁ ଡୋରି ଲଗାଇ ନାହାନ୍ତି ଆଉ ଆସୁଛନ୍ତି କେବେ ବି ଅଲଗା ଟାଇମ୍ରେ ମାନେ ଅନୁଭୂତି କହିବା ପାଇଁ ସେ ଟାଇମ୍ ନଥାଏ ଆଉ ସିଏ ହିଁ ମୋତେ ଜଣାଇଛନ୍ତି ପ୍ରଭୁ କ'ଣ ତ ଆଉ ସିଏ ବି ଜଣାଇଛନ୍ତି ପ୍ରଭୁଙ୍କ କୃପା କ'ଣ ଆଉ ତାଙ୍କ ସହିତ ମୁଁ ବହୁତ ଟାଇମ୍ ଆସିଛି ଆଉ ତାଙ୍କ ସହିତ ଆସିବାରେ କିଛି ବହୁତ ସୁବିଧା ବି ମିଳେ ପୋଲିସରେ ଅଛନ୍ତି ମାନେ ଏଠି ପୋଲିସ ଏପଟେ ଛାଡ଼ିବେ ତା'ର ବହୁତ କିଛି ଆଉ ତାଙ୍କୁ ମାନେ ସେ ଭିଣଙ୍କ ସେ କହୁ ଜଗନ୍ନାଥଙ୍କର କୃପା କ'ଣ ସବୁ କିଛି ଜାଣିପାରିଛି ସାକ୍ଷୀ ଗୋପାଳ କ'ଣ ଆପଣଙ୍କର ଭିଣଙ୍କର ନା ହଷ୍ଟେଲରେ ରହୁଥିଲେ ମୋର କିଏ ଚିହ୍ନା ନାହାନ୍ତି ଆଚ୍ଛା ଆଚ୍ଛା ସାକ୍ଷୀ ଗୋପାଳ ହଷ୍ଟେଲରେ କାରଣ ପାଖରେ ଏକାମ୍ର କଲେଜ ଥାଉଥାଉ ସାକ୍ଷୀ ଗୋପାଳ କଲେଜ ଏ ସରି ଆପଣ ପିଏନ୍ କଲେଜ ଆଚ୍ଛା ହାଇସ୍କୁଲ ସତ୍ୟବୋଧି ହାଇସ୍କୁଲ ସତ୍ୟବୋଧି ହାଇସ୍କୁଲରେ ପଢ଼ୁଥିଲେ ଆଚ୍ଛା ଆଚ୍ଛା ହଁ ହଉ ବଡ଼ ସୁନ୍ଦର କଥା ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ଜୟ ଜଗନ୍ନାଥ ଧନ୍ୟବାଦ ଜୟ ଜଗନ୍ନାଥ ଧନ୍ୟବାଦ ସମସ୍ତଙ୍କୁ ଆଚ୍ଛା ଆପଣଙ୍କର ପ୍ରସାଦ ସେଠି ବଢ଼ିଆ ବରୁଣେଇ ମାଆଙ୍କ ପାଖରେ ସେଠି ପ୍ରସାଦ ଛୋଟ ଛୋଟ ଇଟିଲି ପଣସ ଠୋଲାରେ ହଁ ବହୁତ ଦିନ ହେଲା ହଁ ମାଆଙ୍କ ପାଖରେ ପିଠା ଆଉ କ୍ଷୀରି ଭୋଗ ଆମିଷ ଭୋଗ ବି ଲାଗୁଛି କିନ୍ତୁ ସବୁଦିନ ପିଠା କ୍ଷୀରି ମାଆଙ୍କର ପଣସ ପତ୍ର ଛୋଟ ଛୋଟ ପିଠା ଭୋଗ ଲାଗିବ 108 ପିଠା ଆଉ 21 କ୍ଷୀରି ତା ବାଦ ଯଦି ଏକ୍ସଟ୍ରା କିଛି ଅର୍ଡ଼ର ଥିବ ଇଏ ହେବ ଆଉ ବହୁତ ଦିନ ହେଲା ଯିବା ହେଇନି କେତେବେଳେ ଯିବା ଆମ ସମୟ ହଉ ବୁଲାବୁଲି କରିକି ଆସିବା ଯେ ଆମେ ଯାଉ ଏ ଯେ ମାଆଙ୍କ ପାଖ ଆମେ ଯାଉ ଯାଉ କିଛି ଅସୁବିଧା ନାହିଁ କହେ ନା ଆମର ତ ଏମିତି ବୁଲିବା ଇଏ ଏରିଆ ସର୍କଲ କେତେବେଳେ ଆମର କ'ଣ ହୁଏ କି ସତ୍ସଙ୍ଗୀ ଲୋକ ଯେଉଁଠି ସତ୍ସଙ୍ଗ ହେଲା ଚାଲୁ ବାସ ଦର୍ଶନ ଆଉ ଧନ୍ୟବାଦ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଧନ୍ୟବାଦ ତେବେ ଦର୍ଶକ ବନ୍ଧୁ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି ଆସନ୍ତୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭିକି ସ୍ୱାଗତ ବା ବୀର ଦର୍ପରେ ବାବା ନା କ'ଣ ବିଜୟ କୁମାର ମହାରାଜ ନାଁଟା ଯେତିକି ହେଲା ଭଏସ୍ଟା କାହିଁ ସେମିତି ଆସିଲାନି ବିଜୟ କ'ଣ ପୁରା ନାଁଟା ଟିକେ ବିଜୟ କୁମାର ମହାରାଣା ବିଜୟ କୁମାର ମହାରାଣା ଆରେ ଟିକେ ଇଏ ଆଡ଼ିକି ଚାହ ମୋତେ ଚାହିଁଲେ କିଛି ନାହିଁ ଭାଇ ବିଜୟ କୁମାର ମହାରାଣା ମହାଶୟ ଆପଣ ଆସିଛନ୍ତି କେଉଁଠୁ ମୁଁ ଖୋର୍ଦ୍ଧାରୁ ଆସିଛି ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ଆରେ ଇଏ ଆହୁରି ପୁରା ଏକଦମ ଗଡ଼ ଆଚ୍ଛା ହଉ ୟା ପୂର୍ବରୁ କେବେ ଦର୍ଶନ କରିବାକୁ ଆସିଥିଲେ ଆଜ୍ଞା ବହୁତ ଥର ଆସି ଆର ମଙ୍ଗଳବାର ଦିନ ଆସିଥିଲେ ଦର୍ଶନ କରିବାକୁ ସନ୍ଧ୍ୟା ଦର୍ଶନ ଥିଲା ସେଦିନ ବର୍ଷା ହେଉଥିଲା ଭାବିଥିଲି ଜଗନ୍ନାଥ ମୁଁ ଦର୍ଶନ କରିପାରିବିନି ହେଲେ ବି ଠିକ୍ ଟାଇମ୍ରେ ବର୍ଷାରେ ଜିପି ଜିପି ବର୍ଷାରେ ଆସିଲୁ ଦୁଇ ଭାଇ ବଡ଼ ଭାଇ ସହିତ ଆସିଥିଲି ଦର୍ଶନ କରିକି ଭଲରେ ଭଲ ଦର୍ଶନ କରିକି ଭଲରେ ଭଲ ମହାପ୍ରଭୁଙ୍କୁ ନେଇକି ଜୀବନକାଳ ଭିତରେ କ'ଣ କିଛି ଅନୁଭବ ରହିଛି କୁହ ଟିକେ ମହାପ୍ରଭୁଙ୍କୁ ତ ନେଇକି ଜୀବନରେ ବହୁତ ଅନୁଭବ ଇଏ ରହିଛି କାରଣ ଜଗନ୍ନାଥ କହିବାକୁ ଗଲେ ମାନେ ନିଜ ବାପା ବୋଲି ଭାବେ ତାଙ୍କୁ ଆଉ ଯେଉଁଭଳିଆ କଥା ଟିକେ କହିଲେ ତମେବ ମାତା ଚ ପିତା ତମେବ ଜଗନ୍ନାଥଙ୍କୁ ବାପା ବୋଲି ଭାବ ତା ବିଷୟରେ ରହସ୍ୟ ମାନେ କ'ଣ ପାଇଁ କେଯାଏ ତାଙ୍କୁ ଦେଖିଲେ ହିଁ ମାନେ କି ବହୁତ ନିଜର ମନ ହୁଏ ଜଗନ୍ନାଥଙ୍କୁ ବାପା ଆଉ ମାଆ ଲକ୍ଷ୍ମୀଙ୍କୁ ମାଆ ବୋଲି ସେମିତି ହେଇଛି ଯେତେବେଳେ ଯାହା ହେଲେ ବି ଜୀବନ କାଳରେ ମୋର ହାର୍ଟର ଅପରେସନ୍ ହେଇଛି କଲେଜ ଟାଇମ୍ରେ ହେଇଥିଲା ଆଉ ଘରେ ପଇସା ପ୍ରୋବ୍ଲେମ୍ ଟିକେ ଅସୁବିଧା ଥିଲା ଆଉ ତା'ପରେ ବାପା ବୋଉ ମୋତେ କହିଲେ ଦେ ଜଗନ୍ନାଥ ସବୁ ତା'ପରେ ଜଗନ୍ନାଥଙ୍କୁ କହିଲେ ଭଲରେ ଭଲ ଅପରେସନ୍ଟା ହେଇଯାଏ ବାଙ୍ଗାଲୋର ଯାଇଥିଲି ସେଠି ଥାଇକି ବି ଅପରେସନ୍ ଟାଇମ୍ରେ ବି ଜଗନ୍ନାଥଙ୍କୁ କହିଲି ପ୍ରଭୁ କେମିତି ଅପରେସନ୍ ବାହାରେ ସିନା ବାପା ବୋଉ ଅଛନ୍ତି କିନ୍ତୁ ପ୍ରଭୁ ଏଠି ତ ମୁଁ ଏଇନା ଏକୁଟିଆ ମନେ କରୁଛି କେମିତି ପ୍ରଭୁ ଭଲରେ ଭଲ ଅପରେସନ୍ଟା ହେଇଯିବ ମାନେ ମୋତେ କେମିତି କିଛି ନ ଲାଗୁ ତା'ପରେ ଯେମିତି ଲାଗିଲା ଜଗନ୍ନାଥ ହିଁ ସେ ପାଖରେ ଥିଲେ ମୁଣ୍ଡ ଆଉଁସି ଦେଉଥିଲେ ସେତେ ବୟସରେ ତା'ପରେ ଅପରେସନ୍ଟା ହେଇକି ଏଇନା ତା'ପରେ ଡାକ୍ତର କହିଲେ କି ସବୁ କିଛି ଠିକ୍ଠାକ୍ ଅଛି ଜୟ ଜଗନ୍ନାଥ ଟିଭି ଦେଖ ହଁ ଦେଖେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବ ହଁ
जगन्नाथ होंगे आम ओडार गौरव मानते ओडा खाली नुह ओडा बाहर पूरा पृथ्वी से आईना आजिकल पिला मैंने सब तो रिल्स फिल्स जो इनस्टाग्राम कर किसी जगन्नाथ विषय जानवा कथा बहुत बहुत धन्यवाद। जय जगन्नाथ टी परिवार तरफ आपन को गोटे पुस्तक धन्यवाद। जय जगन्नाथ। जय जगन्नाथ। तबे दर्शक बंधु आम गहन आउ जे भक्त अच्छा आसतु स्वागत करवा माँ जय जगन्नाथ टी की स्वागत महाप्रभु मंगल करतु टे सीधा चाह कह हाँ माँ टी बुले हाँ ना कह कौ आस उर्मिला जेठी कौट आस बड़म्बा जा हाउ हाँ बड़े अच्छा हाउ कटक हाँ बड़म्बा अच्छा माँ महाप्रभु दर्शन कर सारे सकाल दर्शन करके दर्शन करके जा सीधा चाहिए कह हाँ दर्शन कर आउ थे दर्शन कर प्रथम थर दर्शन भल लगे आस दस वर्ष हो गला ओहो दस वर्ष हो गला महाप्रभु को दर्शन करि पारु नथले आसी पारु नथले या पछरे कारण कौन जय जगन्नाथ टीवी देखो बहुत बहुत धन्यवाद। जय जगन्नाथ टी परिवार तरफ गोटे पुस्तक धन्यवाद। जय जगन्नाथ। तबे दर्शक बंधु आम गहन आउ जे भक्त अच्छा आसतु स्वागत करवा माँ जय जगन्नाथ टीवी की स्वागत बड़ बाटे कहे सीधा चाहिए कहे महाप्रभु मंगल करतु मुंडिया मारिया जी कथा हाँ देखी महाप्रभु ना कौन मामिना बेहरा माँ कौट आस कटक विडानसी बढ़िया जगह भंगा भंगी सैड मिलीगला जगह तो मिल जाइ कौन जा हाउ अच्छा माँ महाप्रभु दर्शन है ना हम बहुत भल लगला बहुत भलर भी दर्शन कलु बढ़िया दर्शन महाप्रभु नहीं कौन अनुभव रही झील दिह भल ना बहुत सीरीयस चारे बुले बुले कौट भल हलानी गोटे जगह को गलु सौ जाऊ एपटे कार सेपटे ट्रक मझीरे मयूर ठिया होगा मुझे कहली प्रभु कौन संकेत दौरान ये मो झी भल हम संकेत दे मो झी भल है आसली पतित मान को दर्शन कली ठाकुर को दर्शन करला पुरी रु नहीं गला बड़दाण्ड रु तीन मूर्ति आठ इंच ठाकुर को लेकिन गला ठाकुर घर कला करापुर ठाकुर को पूजापूजी करापुर झी दिह भल अच्छे गोटे बड़ सुंदर अनुभूति माँ अगणित जगन्नाथ प्रेमी देखुं आपण को कौन से बार्ता देवा चाहिए समस्त कथा कहे समस्ते जगन्नाथ को डाकुं जगन्नाथ सब बड़े दुख शुणुंत डाकिले भी दुख शुणुंत प्रभु समस्त भल रख समस्त दुख शुणु समस्त जय जगन्नाथ टीवी देख आज्ञा बहुत भल लगे देखा बहुत बहुत धन्यवाद। जय जगन्नाथ टी परिवार तरफ गोटे पुस्तक धन्यवाद। जय जगन्नाथ। जय जगन्नाथ। बड़ सुंदर भाव जाओ माँ जा जा तेबे दर्शक बंधु आम गहन आउ जे भक्त अच्छा आसतु स्वागत करवा बाजल तो यंग यंग भक्त अच्छा हाउ बाबा ना कौन कह कौट आस देवाशीष बेहरा खोर्धार मुकुंद प्रसाद देवाशीष खोर्धा मुकुंद प्रसाद मुकुंद प्रसाद ना पूरा एकदम टाउन पाख लगे कौन मुकुंद प्रसाद अच्छा हाउ बाबा कौन महाप्रभु दर्शन सरला ना हम सर सर तमें हाँ देख छाती छत्तीस के चालीस पाखापाखी हम छत्तीस अधिका पुणी बुल तमें से आड़ की तुम समस्ते सांग मैंने चाहिए याड़ी की मोटे चाहिए मो मुहरे कौन अच्छी
ଏଇଟା କିଛି ନାହିଁ, ସବୁ କୁଆଡ଼େ ଆମେ ଏଇଠି ଚାହିଁଲେ ଭକ୍ତମାନେ ସମସ୍ତେ ଚାହିଁଛନ୍ତି ହେଲା। ହଉ, ଯେ ମହାପ୍ରଭୁଙ୍କ ପାଖକୁ ଏମିତି କେବେ କେବେ କେମିତି କ'ଣ ଆସ? ମହାପ୍ରଭୁଙ୍କ ପାଖକୁ ତ ମୁଁ ମାସେ ପୂର୍ବରୁ ଆସିଥିଲି, ଆଉ ଆଜି ଡୋରି ଲାଗିଛି ଆସିଛି ଆଉ। ମାସେ ପୂର୍ବରୁ ଆସିଥିଲ, ପୁଣି ଏବେ କାହିଁକି ମନ ହେଲା ପୁଣି ପଳେଇ ଆସିଲ? ସେମିତି ଆସିବାକୁ ସବୁବେଳେ ମନ ହୁଏ କିନ୍ତୁ ଆସି ହୁଏନି, ଆଉ ଯେବେ ମହାପ୍ରଭୁଙ୍କ ଡୋରି ଲାଗେ ସେବେ ଅଟୋମେଟିକ୍ ପଳେଇ ଆସିବେ। ଅନୁଭୂତି ଏଭଳିଆ ପିଲା ଅଟା କଟା କଲା ଭଳିଆ, ଇଏ ପୁଣି ମାନେ ଖୋର୍ଦ୍ଧା ଗଡ଼ଜାତ ଏରିଆର ପିଲା, ଇଏ ଗୋଟେ ଅନୁଭୂତି କ'ଣ ଅଛି? କେମିତି କ'ଣ ମହାପ୍ରଭୁ ଅନୁଭବ କରିଛ ଟିକେ କହିଲ, ଟିକେ ଶୁଣିବା। ଅନୁଭୂତି ହେଲେ ଗୋଟେ ଥର ଆସିଥିଲୁ, ଆମେ ବାଇକ୍ରେ ଆସିଥିଲୁ, ଏମିତି ଗୋଟେ ଗୀତ ଏବେ ନୂଆ ବାହାରିଥାଏ, ଜଗତରେ ପାଇବୁନି ଏମିତି ଠାକୁରଟିଏ ଯିଏକି ସେ ସ୍ନେହରେ ମାଗିକି ଖାଏ, ଭକତ ହାତରୁ ସ୍ନେହରେ ମାଗିକି ଖାଏ। ସେଇ ଗୀତଟା ଶୁଣିକି ଆସିଥିଲୁ, ମୁଁ ଭାବିଲି ଯେ ମୁଁ କହିଲି ଜଗନ୍ନାଥ ହାତରୁ କେମିତି ଖାଆନ୍ତି, ଆଉ ଜାଣିଛି ନଡ଼ିଆ ଦାସିଆ ବାହୁରି ହାତରୁ ନେଇଥିଲେ ଆଉ ସବୁ ଜାଣିଛି, ଆଉ ହାତରୁ ଜଗନ୍ନାଥ କେମିତି ଖାଆନ୍ତି ଗୋଟେ ମନକୁ ଗୋଟେ ଭାବନା ଆସିବ ଗଲା, ଆଖିରେ ଲୁହ ବି ବାହାରି ଆସିଥିଲା ସେ ଗୀତ ଶୁଣିକି। ତା'ପରେ ସେଇଦିନ ଆସିଛୁ ଆମେ ହଠାତ୍ ସ୍ନାନ ମଣ୍ଡପ ଉପରେ ବସ ଠିଆ ହେଇଛୁ, ଗୋଟେ ବ୍ରାହ୍ମଣଟେ ଆସିଲେ, ବ୍ରାହ୍ମଣଟେ ନୁହଁ ଜଣେ ବ୍ରାହ୍ମଣ ଆସିଲେ କହିବ, ଜଣେ ବ୍ରାହ୍ମଣଟିଏ ଆସିଲେ, ପୁଣି ଟିକେ ଜଣେ ବ୍ରାହ୍ମଣ ଆସିଲେ, ବ୍ରାହ୍ମଣଟିଏ ଆସିଲେ, ଏମିତି କ'ଣ? ଜଣେ ବ୍ରାହ୍ମଣ ଆସିଲେ କହିଲେ ଯେ ଆଜି ମୁଁ କିଛି ଖାଇବି, ତମ ପାଖରୁ କିଛି ଖାଇବାକୁ ଚାହୁଁଛୁ। ତା'ପରେ ଆମେ ଦୁଇ ଜଣ ଠିଆ ହେଇଥିଲୁ, ସେ କହିଲେ ତମେ ଦୁଇ ଜଣ ସାଙ୍ଗ ନା ଦୁଇ ଜଣ ଭାଇ? ଆମେ କହିଲୁ ନାଇଁ ଦୁଇ ସାଙ୍ଗ ଆମେ। ନା ତମର କି ଜାତି? ମୁଁ କହିଲି ଆମର ଗୌଡ଼ ଜାତି। ତାଙ୍କୁ ପଚାରିଲେ କହିଲେ ତମର କି ଜାତି? ନା ବ୍ରାହ୍ମଣ ଜାତି। ନା ଗୌଡ଼ ପୁଅ ହାତରୁ ଆଜି କିଛି ଖାଇବି, କହିଲେ ଗୌଡ଼ ପୁଅ ହାତରୁ ଆଜି କିଛି ଖାଇବି। ତା'ପରେ ସିଏ ଆମକୁ କହିଲେ ଆମ ପାଖରେ ତ କିଛି ନାହିଁ ଖାଇବାକୁ। ତା'ପରେ ସିଏ ଗୋଟେ ତାଙ୍କ ମୁହଁରୁ ଗୋଟେ ହାତକୁ ଗୋଟେ ଦେଲେ, ଗୋଟେ ଫେଣି ଟାଇପ୍ର ଗୋଟେ ଇଏ, ତା'ପରେ ସିଏ ନିଜେ ନେଇକି ମୋ ହାତରୁ ପାଟିରେ ନିଜେ ଖାଇଦେଲେ, ନିଜେ ଖାଇଦେଲା ପରୁ ତା'ପରେ କହିଲେ ତା'ପରେ ମୁଁ ଆଜି ଖାଇବି ତ ଏମିତି କହିକି ଖାଇଲେ ଆଉ। ତା'ପରେ ସେଇଠୁ ଭାବିଲି ଯେ ମୁଁ ସେବେ ବି ଭାବିନଥିଲି। ତା'ପରେ ସିଏ ଗଲା ପରେ ମନକୁ ଭାବନା ଆସିଲେ, ମୁଁ କହିଲି ମୁଁ ଗୋଟେ କଥା ଭାବିଥିଲି ବାଟରେ ଆସିଲା ବେଳକୁ, ଜଗନ୍ନାଥ ହାତରୁ କେମିତି ଖାଆନ୍ତି ଇଏ? ଆଉ ସବୁ ତ ସିଏ ତ ଦାରୁ ଦେବତା, ସିଏ ତ ବସିଛନ୍ତି, ଆଉ ସିଏ ହାତରୁ କେମିତି ଖାଇବେ ଗୋଟେ ମନକୁ ଭାବିକି ଆସିବି ଗୋଟେ ଭାବିଥିଲି ଆଉ। ତା'ପରେ ଏଇ ଜିନିଷଟା ମାନେ ସେଇଦିନ ହେଇଗଲା, ହାତରୁ ଏମିତି ଖାଇଲେ। ମୁଆଡ଼ିକି ଚାହୁଁନି, ମୁଆଡ଼ି ଚାହୁଁନି, ସମସ୍ତେ ଲୋକ ତମେ ମୁଆଡ଼ିକି ଚାହିଁଦେଲା ମାନେ ଭକ୍ତମାନେ ପୁଣି ତମ ମୁହଁ ଚାହିଁ। ଦାସିଆ ହାତରୁ ନଡ଼ିଆ ନେବା କଥା ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ମନ ଭିତରେ ଭାବନା ରହିଲା ମହାପ୍ରଭୁ ଦାସିଆ ହାତରୁ ଖାଇଥିଲେ କିଏ ଦେଖିଥିଲା ପୋଥି ପୁରାଣର କଥା? ମହାପ୍ରଭୁ କ'ଣ ସତରେ ଖାଆନ୍ତି ହାତରେ? ଏ ଦେଖନ୍ତୁ, ଭାବିଲେ ଭକ୍ତ ନିଜେ ତାଙ୍କ ତୁଣ୍ଡରେ କାହାରି ମାଧ୍ୟମରେ ଆସି କହିଲେ ମୁଁ ତୋ ହାତରୁ ଖାଇବି। ବାସ୍ତବରେ ଆଜି ଏମିତି ଆପଣ ଭାବି ଯାଉନାହାନ୍ତି, ଏମିତି କାହିଁ କେହି ତ କାମ କହୁନାହାନ୍ତି ଭାଇ ମୁଁ ତୋ ହାତରୁ ଖାଇବି, କାରଣ ତାଙ୍କ ଭାବନାକୁ ସିଏ ବ୍ରାହ୍ମଣ ମିଳିବାକୁ ମୁଁ କାହିଁକି ବ୍ରାହ୍ମଣଟିଏ କହିବାକୁ ମନା କଲି, କାରଣ ବ୍ରାହ୍ମଣ ହେଉଛନ୍ତି ଚାରିଆଡ଼ ଗୋଟେ ଶିକ୍ଷକ, କ୍ଷତ୍ରିୟ ହେଉଛନ୍ତି ରକ୍ଷକ, ବୈଶ୍ୟ ହେଉଛନ୍ତି ପୋଷକ, ଶୂଦ୍ର ହେଉଛନ୍ତି ସେବକ। ତେଣୁ ଏଠି ନ୍ୟାୟ ଯଦି ଦେଖିବେ, ଭୂସୁର ବୋଲି କୁହାଯାଏ ବ୍ରାହ୍ମଣମାନଙ୍କୁ, ପୃଥିବୀର ଦେବତା ବୋଲି କୁହାଯାଏ, ସେଇ ନ୍ୟାୟରେ କହିଦେଲେ। ଆଚ୍ଛା ହଉ, ସିଏ ଖରାପ ହେବେନି, ବରୁଣେଇଙ୍କ ଇଏ ଆସିଛନ୍ତି କି ଜାଣିଛନ୍ତି? ଇଏ ବରୁଣେଇଙ୍କ ସେବକଙ୍କ ସାଙ୍ଗରେ ଇଏ ଆସିଥିଲେ, ଇଏ ଦୁଇ ଜଣ ମିଶିକି ନ ଆସିଥିଲେ, ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ଯେତେବେଳେ କହିଲେ ଜଣାପଡ଼ିଗଲା। ଆଚ୍ଛା ହଉ ବାବା, ତମ ହାତରୁ ତ ମହାପ୍ରଭୁ ଖାଇଲେ, ତମ କେମିତି ଲାଗିଲା, କ'ଣ ଅନୁଭବ ହେଲା, ସେଇ କଥା ଟିକେ କୁହ। ମହାପ୍ରଭୁ ସିଏ କି ନାହିଁ ମୁଁ ଜାଣିନଥିଲି ସେତେବେଳେ, ତ ସିଏ କେମିତି ହାତରୁ ନିଜେ ନେଇକି ହାତରୁ ଖାଇଦେଇଥିଲେ, ହାତରୁ ନେଇ ନିଜ ପାଟିରେ ନେଇକି ଖାଇଦେଇଥିଲେ। ଯାହା ହଉ, ତାଙ୍କ ଘରେ ଭଗବାନ କୃଷ୍ଣ ଜନ୍ମ ନେଇଛନ୍ତି, ଗୋପାଳ ଘର, ଗୋପାଳ, ବହୁତ ବଢ଼ିଆ କଥା। ତମର ଗୋପାଳ ଓଗାଳ ଏସବୁ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ନୀତି ଏଗୁଡ଼ିକ ସବୁ ପାଳନ ହୁଏ ଟି? ଆଜ୍ଞା। ଭାବନା କ'ଣ, ସେ ତ ତମ ଏକାଠି ବସିକି ସମସ୍ତେ ଖାଆନ୍ତି ବୋଲି ଗୋପାଳ ପିଲାମାନେ, ତା ନାଁ ଗୋପାଳ ବଲ୍ଲଭ ଭୋଗ, ଜଗନ୍ନାଥଙ୍କର ଗୋପାଳ ବଲ୍ଲଭ ଭୋଗ ଆଉ କାହିଁକି କି, ଆଉ ତମ ନାଁରେ ପୁରା କେବଳ। ହଉ ହଉ, ବହୁତ ବଢ଼ିଆ। ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁ? ଜଗନ୍ନାଥ ପ୍ରେମୀଙ୍କୁ ମୁଁ ବାର୍ତ୍ତା ଦେବାକୁ ଚାହୁଁଛି, ଜଗନ୍ନାଥ ଯେପର୍ଯ୍ୟନ୍ତ ଅଛନ୍ତି, ଅନୁଭୂତି ବି ସେପର୍ଯ୍ୟନ୍ତ ଅଛି। ଆଉ ଜଗନ୍ନାଥ ସମସ୍ତଙ୍କୁ ଅନୁଭୂତି ଦେଇନଥାନ୍ତି, ତାଙ୍କ ଭାବନାରେ ଯିଏ ବି ଆସିଥାଏ ତାଙ୍କୁ ସିଏ ଅନୁଭୂତି ହିଁ ପାଇଥାଏ, ତାଙ୍କ ଭାବନାରେ ଯିଏ ଆସିଥାଏ ସେ ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖ। ଆଜ୍ଞା, ଆମର ଟାଟା ସ୍କାଏ ଆସୁନି ବି ଘରେ କି ଦେଖିପାରୁନାହାନ୍ତି, ମୁଁ ଏମିତି ୟୁଟ୍ୟୁବରେ ଦେଖୁଛି ସବୁବେଳେ ଆଉ। ଆଉ ବହୁତ ଶୀଘ୍ର ଟାଟା ସ୍କାଏରେ ଆସିଯିବାର ସମ୍ଭାବନା ଅଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆଉ ସବୁଥିରେ ଆସିଗଲାଣି, କେବଳ ଗୋଟିଏ ଖାଲି ଅଛି, ଏଠାରୁ ଟି ପର୍ଯ୍ୟନ୍ତ ପହଞ୍ଚିବ ଟି, ଆଉ ଟି ପରେ କ'ଣ ରହିଲା କି?
STUBWXYZ ଆଉ ଅଳ୍ପ ଦିନ ତ ରହିଲା ସ୍ନାନ ପୂର୍ଣ୍ଣିମା ଆଉ କ'ଣ ଆସିଯିବ ଯେତେ ଦୂର ସମ୍ଭବ ବ୍ୟସ୍ତ ହୁଅନ୍ତୁନି ବାକି ମୋବାଇଲରେ ଆମର ଯନ୍ତ୍ର ତ ଅଛି ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ଧନ୍ୟବାଦ ଜୟ ଜଗନ୍ନାଥ ଏତେ ଭୋଲ୍ଟେଜ୍ ଥିଲା ହଉ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ତେବେ ଦର୍ଶକ ବନ୍ଧୁ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି ମା ଜୟ ଜଗନ୍ନାଥ ଟିଭିକି ସ୍ୱାଗତ ନା କହିବେ କେଉଁଠି ଆସିଛନ୍ତି ନମସ୍କାର ଜୟ ଜଗନ୍ନାଥ ମୋ ନାଁ ପୁଷ୍ପାଞ୍ଜଳି ଦାସ ମୁଁ ବଡ଼ମ୍ବା ବ୍ଲକ ଅଭିମାନପୁର ପଞ୍ଚାୟତରୁ ଆସିଛି ବଡ଼ମ୍ବା ବ୍ଲକ ବାବାରେ ବଢ଼ିଆ ଜାଗା ଫସଲ ଜାଗା ମଧ୍ୟ ଭଲ ଫସଲ ବି ସେପଟେ ଆଉ ଟିକେ ପୁଷ୍ପାଞ୍ଜଳି ନାଁଟି ବଢ଼ିଆ ନାଁଟିଏ ପୁଷ୍ପାଞ୍ଜଳି ନାଁ ଧରିଦେଲେ ମହାପ୍ରଭୁଙ୍କୁ ପୁଷ୍ପ ଅର୍ପଣ କରିବାର ଭାବ ଆସିଯାଏ ଆଚ୍ଛା ମା ୟା ପୂର୍ବରୁ କେବେ ଆସିଥିଲେ ଆସିଥିଲି ଗତ ବର୍ଷ ଏ ଝୁଲଣକୁ ଆସିଥିଲୁ ଝୁଲଣ ଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବେ ଶୀତଳ ଷଷ୍ଠୀ ଯାତ୍ରାରେ ମହାପ୍ରଭୁଙ୍କ ଶିବ ବିବାହ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କଲେ କେମିତି କ'ଣ ଲାଗିଲା ଭଲ ଲାଗିଲା ମହାପ୍ରଭୁଙ୍କୁ ନେଇ ଜୀବନ କାଳ ଭିତରେ କିଛି ଅନୁଭୂତି ଏବେ ଛଅ ମାସ ପୂର୍ବରୁ ଆମ ପୁଅର ଟିକେ ବହୁତ ଦେହ ଖରାପ ଥିଲା ଆଉ ବହୁତ ମେଡ଼ିକାଲ ଦେଖେଇଲୁ ସବୁଆଡ଼େ କ'ଣ ହେଉଛି ଜାଣିପାରିଲୁ ସବୁବେଳେ ତାର ମାନେ ଖାଲି ସ୍ୱାସ୍ଥ୍ୟ ଭଳିଆ ହେଲା ଆଉ ସବୁବେଳେ ଦିନେ ଜୋର ହେଲା ଆଉ ଭଗବାନଙ୍କୁ ଡାକିଲି କିଛି କ'ଣ ଏମିତି ହେଉଛି ସେଠୁ ସକାଳୁ ହେଲା କ'ଣ ମେଡ଼ିକାଲ ଆଣିକି ଆସିଲୁ ସେଠି ସବୁ ପରୀକ୍ଷା ପତ୍ର ସବୁ ହେଲା କିଛି ବାହାରିନି ତାପରେ ଲାଷ୍ଟକୁ ଆଉ ଗୋଟେ ପରୀକ୍ଷା ହେଲା ଯେ ସ୍ୱାସ୍ଥ୍ୟ ହେଲା ସେ ମୁଁ ଜଗନ୍ନାଥଙ୍କୁ ରାତି ସାରା ଡାକିଛି ତାପରେ ଆଜି ପତାକା ଲାଗି କରିବାକୁ ଆସିଛୁ ଆଉ ଦେଖିଲେ କେତେ ବର୍ଷର ହେଇଥିଲା 21-22 ବର୍ଷର ଶ୍ୱାସ ପିଲାବେଳୁ ଥିଲା ବୋଧେ ଛୋଟ ବେଳୁ ଥିଲା ଆଉ ମଝିରେ କିଛି ହେଇନଥିଲା ତାପରେ ଏବେ ହେଲା 6 ମାସ ପୂର୍ବରୁ ହେଲା କ'ଣ ହେଉଛି ଜାଣିପାରିଲୁନି ଯେଉଁଠି ଦେଖିଲୁ ସମସ୍ତେ କହିଲେ ଗ୍ୟାସରୁ ହେଉଛି ଗ୍ୟାସ ମେଡ଼ିସିନ ବି ଖାଇଲା କିଛି କମିଲାନି ସେସବୁ ଆଉ ଆଣିକି ଆସିଲୁ ହସ୍ପିଟାଲ ଏଠି ଦେଖିଲୁ ଏବେ ହେଲା ତାପରେ ଆଜି ଆଣିକି ତାପରେ ବି ଆଉ ଯେତେବେଳେ ବି ଯେତେବେଳେ ଆମ ଘରେ କେତେବେଳେ କ'ଣ ମୋତେ ମନ ଦୁଃଖ ଲାଗେ ଯାଇକି ଆମ ଠାକୁର ଘରେ ପୁରା ଧ୍ୟାନ କରି ବସି ପଡ଼େ ଧ୍ୟାନ ମୁଦ୍ରାରେ ମୁଁ ଟିକେ ଯୋଗ କରୁଛି ତ ମୁଁ ଜାଣିଛି ଯୋଗ କରୁଛନ୍ତି ଆଉ ଠିକ ଯୋଗ କରୁଛନ୍ତି ବୋଲି ଶରୀର ଆଜିକାଲି ଯୁଗରେ ମାନେ ଭଲ ମାନେ ଯୋଗ ରୋଗର ଅନେକ ନିରାକରଣର ମାର୍ଗ ହଁ ତାପରେ ମୁଁ ଯାଇକି ଟିକେ ବସିଯାଏ ଧ୍ୟାନ କରିକି ଭଗବାନଙ୍କୁ ମୋ ଦୁଃଖ ଜଣାଏ କାଳେ ମୋର କେଉଁଠି ଭୁଲ ରହିଲା କି ଠିକ୍ ରହିଲା ଟିକେ କହିକି ବସିପଡ଼ିଲେ 5 ମିନିଟ୍ ତାପରେ ମୋତେ ଭଲ ଲାଗେ ତାପରେ ମୁଁ ଆସିକି ସବୁ କାମ କରେ ଆଉ ଯାହା କରିବା କଥା ଆଉ ଭଗବାନଙ୍କୁ ଜଣାଇଦେଲା ପରେ ଆଉ କିଛି ଦୁଃଖ ରହେ ନା ସବୁ ଭଲ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆମ ଟିଭି ନାହିଁ ତ ମୁଁ ୟୁଟ୍ୟୁବରେ ଦେଖେ ଆଉ ଯା ହଉ ବଢ଼ିଆ କାମଟିଏ କରିଛନ୍ତି ଏ ପିଲାମାନେ ପଢ଼ାପଢ଼ି କରୁଛନ୍ତି କି ପୁଅ MCA କରୁଛି ଏଇ ବର୍ଷ ଆଉ ଝିଅ PG କରୁଛି ଆଉ ୟୁଟ୍ୟୁବରେ ଆମେ ଯେଉଁ ଦେଉଛି ସବୁ ଲାଇଭ୍ ଦେଉଛି ଦେଖୁଛୁ ଆମ ସ୍ୱାମୀ ବି ଦେଖନ୍ତି ସେ ଆସିକି ଦେଖନ୍ତି ଆପଣ ଯେଉଁ ଦିନେ କହୁଥିଲେ ପତାକା ଅମୃତ ପିଇବା ପତାକା ଆଣିକି ପାଣିରେ ପିତଳ ଢାଳରେ ବୁଡ଼େଇକି ପିଇବା କଥା ସେଇଟା ଶୁଣିକି ଏବେ ଆମ ପୁଅକୁ ଏ ଆସିଥିଲେ ଏବେ 8 ଦିନ ପୂର୍ବରୁ ଗାଡ଼ି ଭଡ଼ା କରିକି ଆସିଥିଲେ ତାଙ୍କ ସାଙ୍ଗସାଥି ଆସିଥିଲେ ଯେ ଗୋଟେ ପତାକା ନେଇକି ଯାଇଛନ୍ତି ମୁଁ ଗତ ରବିବାର ଦିନ ତାକୁ ଟିକେ ପିତଳ ଢାଳରେ ଏବେ ଇଏ ଧୋଇକି ତାକୁ ଦେଇଛି ଆଉ ସୋମବାରକୁ ଯେଉଁ ଆପଣ କହିଥିଲେ ପ୍ରତି ସୋମବାରକୁ ସୋମବାର ଦେବେ ଆଉ ଏଇ ସୋମବାର ଦେଇଛି ଆଉ ଏବେ ଗଲା ପରେ ଏଇ ସୋମବାର ଦେବି ଭଗବାନଙ୍କ ଉପରେ ଛାଡ଼ି ଦେଇଛି ଯାହା କରିବେ ପ୍ରଭୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଯଦି ଆପଣ ଭରସା କରୁଛନ୍ତି ମହାପ୍ରଭୁ କୌଣସି ନା କୌଣସି ବାଟ ଖୋଲି ଦିଅନ୍ତି ସବୁ ବନ୍ଦ ଭିତରେ ମହାପ୍ରଭୁ ଗୋଟେ ବାଟ ଖୋଲି ଦିଅନ୍ତି ତେବେ ଯାହା ହଉ ଆପଣ ୟୁଟ୍ୟୁବରେ ଦେଖୁଛନ୍ତି କାରଣ ପିଲାମାନଙ୍କ ପଢ଼ାପଢ଼ି ପାଇଁ ହିଁ ଟିଭି ପାଖରୁ ଟିକେ ଦୂରେଇ ରଖିବା ଦରକାର କାରଣ ସଦାବେଳେ ପିଲାମାନେ ଆମ ତନ୍ତ ବୁଣିକି ଚଳୁଛୁ ତ ବେଶୀ ପଇସା ନାହିଁ ଆଉ ପିଲାଙ୍କ ପାଠ ପଢ଼ା 1-2 ଲକ୍ଷ ଖର୍ଚ୍ଚ ହେଲା ବେଳକୁ ହଉନି ଆଉ ସେଇଥିପାଇଁ ଟିଭି ଆସିନି ତ ଆମେ ମୋବାଇଲ ତ ଅଛି କିଛି ଅସୁବିଧା ନାହିଁ ମୋ ଆପଣ ଭାବୁଛନ୍ତି ଅସୁବିଧାରେ ଚଳୁଛନ୍ତି କ'ଣ ଆପଣ ମହାପ୍ରଭୁ ବହୁତ ସୁବିଧାରେ ରହୁଛନ୍ତି କିଛି ଚିନ୍ତା ନାହିଁ କାରଣ ଦରିଦ୍ର ବା ଗରିବ କେଉଁମାନେ ଗରିବ କାହାକୁ କହନ୍ତି କହିଲେ ଯାହା ପାଖରେ 20 କୋଟି ଟଙ୍କା ମାନେ ଅରବ ଅରବ ଟଙ୍କା ଅଛି ସିଏ ଧନୀ ସିଏ ଆମଠୁ ଆହୁରି ଗରିବ ଶାନ୍ତିରେ ଖାଇପାରିବେନି ଶାନ୍ତିରେ ଶୋଇପାରିବେନି 10-10 ବଡିଗାର୍ଡ ଦରକାର ହେବ ବାହାରି ଗଲାବେଳେ କାଢ଼ିକି କେଉଁଠି ଭାରି ଅସୁବିଧା ନା ଆମେ କ'ଣ ବିନ୍ଦାସରେ ଖାଇଲେ ପିଇଲେ ବୁଲିଲେ ପୁରା ଆରାମରେ ତେଣୁକରି ଏଗୁଡ଼ାକ ସବୁ ଆମେ ଏ କେବଳ ଗୋଟିଏ କଥା ସନ୍ଥ ଜଗନ୍ନାଥ ଦାସ କହିଛନ୍ତି ମୋ ଭାବେ ଚିତ୍ତ ଯାର ନାହିଁ ଉଦ୍ଧବ ଦରିଦ୍ରଟି ସେଇ ହେଉଛି ଦରିଦ୍ର ଯାହାର ମହାପ୍ରଭୁଙ୍କ ଭାବକୁ ମନ ନଥାଏ ଆପଣ ବହୁତ ଧନୀ ଆପଣ ମୋଟେ ଚିନ୍ତା କରନ୍ତୁନି ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟି ପରିବାର
ଆମେ 4ଟାରୁ ଉଠିକି ଯେଉଁ ପ୍ରାତଃ କାମ ସାରିକି ଶୌଚ କାମ ସାରିକି 4:30 to 5:30 ବା 10-15 ଥିବ ଆମ ଯୋଗ କ୍ଲାସ୍ ହେଉଛି ମୁଁ ଯାଉଛି ସେଇଠି ଗଲା ମାତ୍ରକେ ଆଗ ଆମର ଜୟ ଜଗନ୍ନାଥ ମାନେ ଆଗ ନାଁ ଧରାହେଉଛି ପ୍ରାର୍ଥନା କରାହେଉଛି ତାପରେ ଓଙ୍କାର ଧ୍ୱନିରେ ତ ସବୁ ଅଛନ୍ତି ସବୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସମସ୍ତେ ଅଛନ୍ତି ତାକୁ ଡକା ହେଉଛି ସ୍ମରଣ କରାହେଉଛି ଯୋଗ ଘଣ୍ଟା ଏମିତି ଡାକି ଚାଲନ୍ତୁ ମହାପ୍ରଭୁଙ୍କ ପ୍ରତି ଧ୍ୟାନ ରଖିଥାନ୍ତୁ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ଧନ୍ୟବାଦ ଜୟ ଜଗନ୍ନାଥ तबे दर्शक बंधु आम गहन में आउ जे भक्त अच्छा आसतु स्वागत करवा जय जगन्नाथ टीवी की स्वागत ना कहे कौट आ जय जगन्नाथ मु जगत सिंहपुर अच्छी मोर नाम देवी प्रसाद साहणी गोटे अनुभूति मोर आसंता 24 तारिख में मोर आयुर्वेदिक मेडिसिन स्टोर अच्छी गोटे क्लीनिक मुझे बहुत पुणा क्लीनिक कि नुआ डक्टर गोटे श्री श्री हस्पिटाल यूनिभर्सीटी डक्टर जन मगे सी आमर अर्स फिस्टुला केस्र आ प्लस आंठुगंठी पंचकर्म केरल करूँ मोर निजर फिस्टुला है मुझे पूरी में आसिकी आम पूरी हस्पिटाल आयुर्वेदिक हस्पिटाल ट्रिटमेंट होती जो मुझे क्लीनिक उद्घाटन कली आम बुधवार दिन मोर इष्ट देवता वासुदेव अच्छे तुलसीमा अर्पण कली तुलसीमा मथारू आ क्लीनिक रखिली फास्ट पैसा जगन्नाथ जो है कि स्वल्प पैसा कपड़ार गुड़े रखिली जगन्नाथ को प्रभु को आणिकी हुंडी आग पकेबी किंतु विडम्बन विषय से दिन मुदिन आम पूरी डॉक्टर को पचारि से जाती कटक कटक जाती थ्रेड चेंज करे ये करे मुझे मत से कहले पूरी पलि एत पैसा सदा पूरी जाऊँ खर्च कर 4-5 हज़ार खर्च जगत सिंह आईला हो सौ प्रभु ना तो डोरी बांधि कि दिन बुधवार 4 मत कह आस मैंने दिनवेला कहले कह आस सका 10 4 मुझी तुम्हें आस सोड़ मु कटक जाए पहुँची मत जा कहले कह ना मोटे अर्जेंट काम पड़ा मुझे जापारे तुम टे देखा चेष्टा कर मुझे मोर टे डेरी होगा थ्रेडटा एक्चुअली 10 दिन हाँ तो मोर 18 दिन होगा कि मुझे मन मन भाविली प्रभु ना जो पैसा बांधी प्रभु टाणी कि मतलब जीवाई से गोटे विघ्न घटला कि मुझे सोटे आस मिसेस कहली मुझे जहाँ भगवान मतलब डोरी लगुच जीवाई तो मुझे सार को फोन कली सार शुक्रवार दिन मुझे पूरी जहा हूँ मुझे रखीदेली किसी स्वल्प पैसा कपड़े गुड़े दवापाई कि प्रभु डोरी बुधवार आज शुक्रवार गोटे दिन व्यवधान आस मत आरी द्वार पहुँचे आ मुझ भी निजे फिस्टुला केस है बहुत पूरी आसला बिंधा होता है ये आसला बिंधा न थब ये टाइप्र जगन्नाथ को स्मरण कले बहुत भल लगे मुझे बारंबार पूरी आसा द्वारा गोटे शक्ति गोटे पाँच जहाँकि गोटे भल लगुच निजर गोटे शक्ति आत्मविश्वास आगे बढ़िया उत्साह जहाँकि मोर देह खराब जो भी सब जिन आयोजन करभु द्वारा जो ये दुईमास तीन मस भर तीन 4 थर आसारे 4 थर खंडे बहुत आत्मसंतोष मिलूँ जहा हूँ आत्मसंतोष मिलूँ गोटे बढ़िया कथा कहले फिस्टोला बास्तव में ये फिस्टोला गोटे एमती केस से आपण तो निजे मेडिकल लाइन लोक अपरेट कर दिखाँ कारण फिस्टोलाटे कौन हम ना मुह पाखे अल्प देखा आगे से भितर भितर बढ़ी चलो खारसूत्र आयुर्वेद खारसूत्र जो जहाँकि प्रभु जो आयुर्वेद सब 10 लाख खाते आम खारसूत्र सूतार अपरेसन टाइम कर 8 मस सर कहले आज भल हो 15-20 दिन बहुत बढ़िया कथ कौन जहाँ भी हो से अपरेट ही दरकार जहाँकि आयुर्वेद शास्त्र अपरेट करदे महाप्रभु निश्चित भल करदे भरोसा अच्छी आउ अगणित जगन्नाथ प्रेमी आपंक देखुं कौन से वार्ता देवा चाहिए समस्त वार्ता वार्ता देवी जी जो गोटे मानसिक स्तर में भांगी पड़ता जहाँ कर प्रभु चरण आस पर्यटन से ठीक बाट आपको देखेदेवी आपंक प्रभु को विश्वास करूँ ठीक लाइन में ठीक लक्ष्य भेद आपने पहुँची पारे आपत समस्ते भले रुंतु ये मोर काम जय जगन्नाथ टीवी देखती हाँ जय जगन्नाथ तो मुझे बिजनेस मैन आड़े राजनीति कैर व्यस्त भितर कि गले आमर बुफर अच्छी जगन्नाथ जनाण शुणे मझे मझे भी जय जगन्नाथ देखे बहुत भल लगे जब देखे जगन्नाथ भल लगे से तो जाणी जी तो ये देखुते जय जगन्नाथ चैनल अच्छी नहीं 8 थर आसती देखते नाला आज जहा हूँ मोर सौभाग्य जहाँ ये आम तीन टाइम ए सर्कल भितर आपन टाइम पाइबे हुए तो कौ समय आसी जाइए ना ये आम कैमेरा सदा बेल सिंह द्वार सीधा प्रसारण रोचे अरुण स्तंभ अन्न्य जिते जानी जात्रा सब रोचे आमर सका 9 समय अनुभूति दिन 12:30 समय पुणी सन्या 6:30 समय तीन समय अनुभूति रही है आपत जिते भी आसवे निजर नई समयटार आपे अनुभूति कार्यक्रम चलु थोड़ा कि लाइव आम पूरा द्वार महाप्रभुं पौड़ पड़ा पर्यटन सिंहद्वार बंद हवा पर्यटन आम पूरा लाइव रोचे
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଯିଏକି ଆମେ ସ୍ୱାଗତ କରିବାକୁ ଚାହୁଁଛେ, କିନ୍ତୁ ସେ କ'ଣ କଲେ ନା ସେ ଦର୍ଶନ କରିବାକୁ ପଳେଇଲେ। ଆଉ କାରଣ ଦର୍ଶନ ଆଗ, ଆଉ ଦର୍ଶନ ତେଣିକି ଥାଉ କୈବଲ୍ୟ ମୁଖ୍ୟତଃ। ତେଣୁ ଯଦି ଦର୍ଶନ କରିବାକୁ ସେ ଭକ୍ତ ଯାଉଛନ୍ତି ତାହେଲେ ତାଙ୍କୁ କିଏ ମନା କରିବ? ତେଣୁକରି ଆଗ ଦର୍ଶନ ନିହାତି ଦରକାର, କାରଣ କେତେବେଳେ କ'ଣ କେମିତି ଦର୍ଶନ ମହାପ୍ରଭୁଙ୍କର ମିଳିବ ନ ମିଳିବ, ବୈଲବ ଭୋଗ ପଳେଇଲା କିମ୍ବା ସକାଳ ଧୂପ ପଳେଇଲା କିମ୍ବା ଭୋଗମଣ୍ଡପ, ଭଗବାନଙ୍କର ଭୋଗ ତ ଲାଗି ରହୁଛି, ତେଣୁ ସେ ସମୟରେ ଦର୍ଶନଟି ଟିକିଏ ବ୍ୟାଘାତ ଘଟିବେ। ତେଣୁକରି ଆଗ ଦର୍ଶନ କରିନିଅନ୍ତୁ, ଯେଉଁମାନେ ବି ଆସୁଛନ୍ତି କିଛି ମନା ନାହିଁ। ଅନୁଭୂତି ଦେବେ ଦର୍ଶକ ବନ୍ଧୁ, ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ଆଜି ସାଙ୍ଗ କରିବା, ପୁଣି ଦେଖା ହେବା ଆଗାମୀକାଲି ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମଧ୍ୟାହ୍ନ ଅନୁଭୂତି। ବାକି ପ୍ରାତଃ ଅନୁଭୂତି 9 ସମୟରେ, ସକାଳ 9, ପୁଣି ସନ୍ଧ୍ୟା 6:30। ତେବେ ଦର୍ଶକ ବନ୍ଧୁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସେ ବିଷୟରେ ଆମେ ଜାଣିବା, ଏବଂ ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠର ଭଜନ ମଧ୍ୟ ଶୁଣିବା। ତେବେ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।